ଦେଖନ୍ତୁ, ବର୍ତ୍ତମାନ ଦୁଇଟି ପର୍ସନାଲ ଇନକମ୍ ଟ୍ୟାକ୍ସରେ ଦୁଇ ପ୍ରକାର ସିଷ୍ଟମ୍ ଚାଲିଛି, ଗୋଟେ ପୁରୁଣା ଗୋଟେ ନୂଆ। ଆଜ୍ଞା, ମୁଁ ଭାବୁଛି ପୁରୁଣାରେ ବୋଧେ ଅର୍ଥମନ୍ତ୍ରୀ ବେଶୀ କିଛି ଇଣ୍ଟରଭେନ୍ସନ୍ କରିବେନି, କିନ୍ତୁ ଯେଉଁ ନୂଆ ଅଛି ତାକୁ ଅଧିକ କିପରି ଲୋକାଭିମୁଖୀ ଏବଂ ପପୁଲାର କରାଯାଇପାରିବ ସେଥିପ୍ରତି ନିଶ୍ଚୟ ଦୃଷ୍ଟି ଦେବେ। ଏବଂ ଦ୍ୱିତୀୟ ଜିନିଷ ହେଲା କି ଟ୍ୟାକ୍ସ କମେଇବା, ଯେଉଁଟା ଆପଣ କହିଲେ, ଯଦି ଆମେ ଟ୍ୟାକ୍ସ ରେଟ୍ କମେଇ ପାରିବା ତେବେ ମିଡ଼ିଲ କ୍ଲାସ୍ ପାଖରେ, ମଧ୍ୟବିତ୍ତ ପରିବାର କିମ୍ବା ସର୍ଭିସ୍ କ୍ଲାସ୍ ପାଖରେ ତାଙ୍କ ହାତରେ ଅଧିକା ପୁଞ୍ଜି ଆସିବ ଏବଂ ସେଇଟା ସେ ବିଭିନ୍ନ ଜିନିଷ କିଣିବା ପାଇଁ ବିନିଯୋଗ କରିବେ, ଏହାଦ୍ୱାରା ଗୋଟେ ଇକୋନୋମିକ୍ ଷ୍ଟିମୁଲସ୍ ବି ଆସିବ। ତୃତୀୟ ଜିନିଷ ହେଉଛି ଆମର ସବୁଠୁ ବଡ଼ ଯେଉଁଟା ସେକ୍ଟର ହେଉଛି କନଷ୍ଟ୍ରକ୍ସନ୍ ସେକ୍ଟର, ରିଏଲ ଇଷ୍ଟେଟ୍ ସେକ୍ଟର, ଯେଉଁଟା ସବୁଠୁ ବେଶୀ ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରିଥାଏ, ଜବ୍ସ ପ୍ରୋଭାଇଡ଼ କରିଥାଇପାରେ, ରୋଜଗାରର ସାଧନ ଦେଇଥାଏ ଲୋକମାନଙ୍କୁ, ତାକୁ କିପରି ଅଧିକ ଆଟ୍ରାକ୍ଟିଭ୍ କରାଯାଇପାରିବ। ମୁଁ ଭାବୁଛି କ୍ୟାପିଟାଲ ଗେନ୍ସ ରେଜିମ୍ରେ, ଏଇଟା ଗୋଟେ ଇଣ୍ଟରିମ୍ ବଜେଟ୍, କିନ୍ତୁ ମୋର ଆଶା କି ଯେଉଁ କ୍ୟାପିଟାଲ ଗେନ୍ସ ରେଜିମ୍ ଅଛି ତାକୁ ମଧ୍ୟ ସରଳୀକରଣ କରାଯିବ ଏବଂ ଏହାଦ୍ୱାରା ଲୋକମାନଙ୍କୁ ଗୋଟେ ଆଟ୍ରାକ୍ଟିଭ୍ ପ୍ୟାକେଜ୍ ଦିଆଯିବ, ସେମାନେ ରିଏଲ ଇଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ୍ ସେକ୍ଟରରେ ବିନିଯୋଗ କରନ୍ତୁ। ତେଣୁକରି ମୋଟାମୋଟି ମୁଁ ଭାବୁଛି ଏଇ ତିନୋଟି ଉପରେ ବିତ୍ତମନ୍ତ୍ରୀଙ୍କର ଫୋକସ୍ ରହିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।